ସତ ହୋଇଯିବ କି ମାଳିକା ବଚନ? ମାରି ଆସୁଛି ମହାପ୍ରଳୟ, ଗୋଟିଏ ଦିନରେ ପଡ଼ୁଛି ଅମାବାସ୍ୟା ଓ ସଂକ୍ରାନ୍ତି, ଆସନ୍ତାକାଲି ଘଟିବ ବଡ଼ ଅଘଟଣ। ଧୀରେ ଧୀରେ ସତ ହେବାକୁ ଯାଉଛି ମାଳିକା ବଚନ। ସତରେ କ'ଣ ସରି ଆସୁଛି ଏ କଳିଯୁଗ? ସତରେ କ'ଣ ଏ କଳିଯୁଗରେ ଘଟିବାକୁ ଯାଉଛି ମହାବିପତ୍ତି? ମହାପୁରୁଷ ଅଚ୍ୟୁତାନନ୍ଦ ଲେଖି ଯାଇଥିବା କଳିର ଆଗତ ଭବିଷ୍ୟ କଥା, ଯେଉଁଥିରେ ଲେଖା ହୋଇଛି ଅମାବାସ୍ୟା ସଂକ୍ରାନ୍ତି ଏକକାଳୀନ, ବାରମ୍ବାର ପଡ଼ିଲେ ଜାଣିବ ମହାପ୍ରଳୟ ମାଡ଼ି ଆସିବ, ଯାହାକି ସତ ହେବାକୁ ଯାଉଛି। ଖାଲି ଅପେକ୍ଷା ଆସନ୍ତାକାଲିକୁ, ମାନେ 17 ଜୁଲାଇ। ମାଳିକାରେ କୁଆଡ଼େ ଲେଖା ହୋଇଛି 17 ଜୁଲାଇରେ ଘଟିବାକୁ ଯାଉଛି ଏକ ବଡ଼ ଅଘଟଣ, ଯାହାକି ପୁରା ବିଶ୍ୱରେ ରଚିପାରେ ମହାପ୍ରଳୟ। ଜୁଲାଇ 17ରେ ପଡ଼ୁଛି ଅମାବାସ୍ୟା ଓ କର୍କଟ ସଂକ୍ରାନ୍ତି। 2018 ମସିହାରେ ମଧ୍ୟ 15 ମେରେ ପଡ଼ିଥିଲା ଅମାବାସ୍ୟା ଓ ସଂକ୍ରାନ୍ତି। ପୁଣି ଥରେ 2023 ଅମାବାସ୍ୟା ଓ ସଂକ୍ରାନ୍ତି ଏକାକାଳୀନ ପଡ଼ୁଛି, ଯାହାକି ମହାବିପଦକୁ ସୂଚାଇ ଦେଉଛି। ଏକଥା ଆମେ କହୁନୁ, ମହାପୁରୁଷମାନେ କହିଯାଇଛନ୍ତି, ଯାହାକି ଏବେ ଅକ୍ଷରେ ଅକ୍ଷରେ ଗୋଟି ଗୋଟି ସତ ହେଉଛି। ଘୋର ବିପଦ ପୃଥିବୀକୁ ମାରି ଆସୁଛି, ଏମିତି ସମୟ ଆସିବ ସବୁଆଡ଼େ ଖାଲି ବିକଳ ଚିତ୍କାର ଶୁଭିବ, ପୋକ ମାଛି ପରି ଲୋକେ ମରିଯିବେ, କେହି କାହାକୁ ରକ୍ଷା କରିପାରିବେ ନାହିଁ। ସମସ୍ତେ ନିଜ ଜୀବନ ବଞ୍ଚାଇବାକୁ ଡରିବେ, ଜନ୍ମ କଲା ବାପା ମା' ବି ପିଲାର ମୁହଁକୁ ଚାହିଁବେ ନାହିଁ। ଏହା ମାଳିକାରେ ଲେଖା ହୋଇଛି, ଯାହା ମାଳିକା ଭକ୍ତମାନେ ବର୍ଣ୍ଣନା କରିଛନ୍ତି। ଅତିରିକ୍ତ ମାସରେ ଅମାବାସ୍ୟା ସଂକ୍ରାନ୍ତି ଏକାସାଙ୍ଗରେ ପଡ଼ିଲେ ଜାଣିବ ଯେ ଘୋର ବିପତ୍ତି ଘଟିବାକୁ ଯାଉଛି। ଜଳସ୍ତର ଆକାଶରେ ବିପତ୍ତି ପଡ଼ିବ, ଛକେ ଛକେ ମୁଣ୍ଡ ପଡ଼ିବ, ଯାନବାହନରେ ବହୁତ ମରିବେ ତ ପୁଣି ପାଣିରେ ବୁଡ଼ି ଅନେକ ଲୋକ ମରିବେ। ଏଥିସହିତ ଜଳ ପ୍ରଳୟ ଘଟିବ, ବଡ଼ ବଡ଼ କଠା ଘର ହୁତୁ ହୁତୁ ହୋଇ ଜଳିବ, ଅଜଣା ରୋଗରେ ବହୁ ଲୋକ ମରିବେ। ହିଂସ୍ର ଜନ୍ତୁ ଆଘାତରେ କେତେ ଯେ ମରିବେ ତାହା ହିସାବ କାହା ପାଖରେ ରହିବ ନାହିଁ, ବନ୍ୟା ଜଳରେ କେତେ ଭାସିଯିବେ। ଏଥିସହିତ ଭୂମିକମ୍ପରେ ପୃଥିବୀ ହେବ ଥରହର। ଏକଥା ଆମେ କହୁନୁ ଆଜ୍ଞା, ଏସବୁ କଥା ମାଳିକାରେ ବର୍ଣ୍ଣନା କରାଯାଇଛି, ଯାହାକି ଗୋଟିଏ ପରେ ଗୋଟିଏ ସତ ହେବାକୁ ଯାଉଛି। ଆପଣଙ୍କୁ ଭୟଭୀତ କରିବା ଆମର କୌଣସି ଉଦ୍ଦେଶ୍ୟ ନୁହେଁ, ଖବର ପ୍ରସାରଣ ମାଧ୍ୟମରେ ଆମେ ଆପଣଙ୍କୁ ସଚେତନ କରାଇବା ଆମର ଦାୟିତ୍ୱ। ଆଉ ଏକଥା ଶୁଣି ଆପଣ କ'ଣ ଭାବୁଛନ୍ତି, ଏହା ସତ ନା ଅନ୍ଧବିଶ୍ୱାସ? ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଏକଥା କେତେ ସତ କେତେ ମିଛ, ଏହାକୁ ଆପଣ ବିଶ୍ୱାସ କରୁଛନ୍ତି ନା ଅନ୍ଧବିଶ୍ୱାସ କହି ଉଡ଼େଇ ଦେଉଛନ୍ତି? ରିପୋର୍ଟ।